ଦେଖନ୍ତୁ ଦେଖନ୍ତୁ ଇଏ ହେଉଛି ହାଇଦ୍ରାବାଦର ହେଉଛି ମହାଦେବ ମନ୍ଦିରଟା ଆମେ ଆସିଛେ ସାଗର ବୁଲିବା ପାଇଁ। ପାଣି କେତେ କେତେ ମେଲିକି ଅଛି ଦେଖିବେ ଆପଣ। ଦେଖନ୍ତୁ ଇଏ ବି ହେଉଛି ମନ୍ଦିର, ଗଣେଶ ମନ୍ଦିର। ଇଏ ବହୁତ ସୁନ୍ଦର ଗଣେଶ ମନ୍ଦିର। ଏଠି ଛଟ ପୂଜା ଆମର କରାଯାଏ। ବିହାରୀ ମାନେ ଯେଉଁ ଛଟ ପୂଜା କରନ୍ତି, ଛଟ ପୂଜା କରାଯାଏ ଏଠି। ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ଏ ଛଟ ପୂଜା କରାଯାଏ। ଇଏ ହେଉଛି ଗଣେଶ ମନ୍ଦିର। ଗଣେଶ ମନ୍ଦିର ନୂଆ ହେଇଛି ଆମର। ଏଇଟା ଉପରକୁ ଯିବା ସାଗର ହାଇଦ୍ରାବାଦରେ, ତେଲେଙ୍ଗାନା ହାଇଦ୍ରାବାଦ ସୁଭାଷନଗରରେ। ଦେଖନ୍ତୁ ମୁଁ ଏବେ ଉପରକୁ ଯାଉଛି, ଉପରକୁ ଯାଇକି ଦେଖେଇବି କେତେ ପାଣି କେତେ ଏକର। ଆଉ ଉପରେ ଗୋଟେ ମନ୍ଦିର ଅଛି, ଦେଖିବେ ଆପଣ। ଦେଖନ୍ତୁ ଇଏ ହେଉଛି ଖବସାଗର ବୁଲିବା ପାଇଁ ମୁଁ ଆସିଛି। ଏଟା ହେଉଛି ହାଇଦ୍ରାବାଦରେ, ତେଲେଙ୍ଗାନା ଏରିଆରେ। ହାଇଦ୍ରାବାଦ ତେଲେଙ୍ଗାନା ଏରିଆରେ ଦେଖନ୍ତୁ କେତେ ବଡ଼ ପାଣି। ପାଣି ବହୁତ ଆଗରେ ପାଣି ବଢ଼ିଛି। ଏଠି କେବେ ପାଣି ଶୁଖେନି, ଆପଣ ଦେଖିବେ ସଦାବେଳେ ଭିଡ଼ ଏଇଠି। ସବୁ ପ୍ରକାର ଲୋକ ଆସନ୍ତି, ଓଡ଼ିଆ, ବିହାରୀ, ବଙ୍ଗାଳୀ, ତେଲୁଗୁ, ଲୋକାଲ, ସାଉଥରୁ ସବୁ ପ୍ରକାର ଲୋକ ଏଠି ଦେଖିବା ବୁଲିବା ପାଇଁ ଆସନ୍ତି। ମନ୍ଦିର ଗୋଟେ ତିଆରି ହେଉଛି। ଦେଖନ୍ତୁ ମହାଦେବ ମନ୍ଦିର, ସେଠି ଗୋଟେ ଦେଖିଲି ଆପଣଙ୍କୁ ମହାଦେବ ମନ୍ଦିର। ବିଲ୍ଡିଂ ସବୁ ତିଆରି ହେଇଛି। ଆଇସ୍କ୍ରିମ୍ ସବୁ ପ୍ରକାର ଦୋକାନ ଏଠି ବସିଛି। ଲୋକ ଫଟୋ ଉଠାଉଛନ୍ତି, ରିଲ୍ସ କରୁଛନ୍ତି। ଦେଖନ୍ତୁ ଏଟା ଖବସାଗର। ଦେଖନ୍ତୁ ମୁଁ ଏବେ ଯେଉଁ ମନ୍ଦିର ଦେଖିବା ପାଇଁ କହୁଥିଲି, ଏ ମନ୍ଦିର ପାଖରେ ପହଞ୍ଚିଗଲିଣି। ଦେଖନ୍ତୁ ଏ ମନ୍ଦିରଟା ହିଁ ଦେଖାହେଉଛି। ଲୋକ ବି ମାନେ ଆସନ୍ତି ସାର୍ ବୁଲିକି। ଗାଈରେ ବାଇକରେ ସବୁ ଉଠୁଛନ୍ତି, ବୁଲିତେ ଆସିପାରିବେ। ଏଇ ଦେଖନ୍ତୁ ପହଞ୍ଚିଗଲିଣି ମୁଁ ସାଗରଟା। ଦେଖନ୍ତୁ ସେ ମନ୍ଦିର ପାଖକୁ ବି ଯିବି, ଦେଖେଇବି ମୁଁ। ସେଇଠି ପାଣି ପାସ୍ ହୁଏ ଆମର। ଏଇ ଦେଖ ମୁଁ ଏବେ ଯାଉଛି ସିଡ଼ିରେ, ପାଣି ତଳେ ଆମେ ଉପରେ ଯାଉଛୁ। ଉପରେ ସବୁ ବନା ହେଇଛି, ବନା ହେଇଛି ତଳେ ପାଣି ପାସ୍ ହେଉଛି। ଫିଲ୍ଟର ହେଇକି ଯାଉଛି ପାଣି, ପାଣି ପିଇ ପାରିବେ ଏଠି। ବହୁତ ସୁନ୍ଦର। ଦେଖନ୍ତୁ ଏଇଠି ପାଣି ଅଛି, ଆମର ପାଣି ଏଇଠି ପାସ୍ ହୁଏ, ଫିଲ୍ଟର ହୁଏ। ଦେଖନ୍ତୁ କେତେ ଶୁଣନ୍ତୁ, ଏଠି ପିଲାମାନେ ଫଟୋ ବି ଉଠୁଛନ୍ତି। ଦେଖନ୍ତୁ କେତେ ସାଗରଟା ବହୁତ ବଢ଼ିଆ ସାଗର, ସରିବନି ଏଇଟା ସାଗର। ଦେଖନ୍ତୁ ଏଇ ମୁଁ ବି ଅଛି ଏଠି। ଏବେ ଫେରିଯିବା, ରାତି ହେଇଗଲାଣି ଆଉ କରିହେବନି। ବହୁତ ସୁନ୍ଦର ସୋଲାର ଲାଗିଛି, ସୋଲାର ଲାଗିଛି ଏଠି, ଲାଇଟ୍ ଜଳେ। କେତେ ସୁନ୍ଦର ଏଇଠି ପାଣି ପାସ୍ ହେଉଛି। ଦେଖନ୍ତୁ ମୁଁ ଦେଖୁଛି ଏଇ ନଳୀଟା, ଏଇଠି ପାଣି ଆମର ପାସ୍ ହେଉଛି ଫିଲ୍ଟର ହେଇକିରି। ଫିଲ୍ଟର ୱେଷ୍ଟ ପାଣି ପାସ୍ ହେଉଛୁ, ଭଲ ପାଣିଟା ଆମର ଯାଉଛି ପାଇପ୍ରେ। ଦେଖନ୍ତୁ ଏଇ କେତେ ଗୁଡ଼ିଏ ସୁନ୍ଦର ଜାଗା। ଆଉ ମୁଁ କ'ଣ ଦେଖେଇବି, ଦେଖନ୍ତୁ ଏଇଠି ରଖୁଛୁ, ଆଉ ନେକ୍ସଟ ଦେଖେଇବି ଅଲଗା ଭିଡ଼ିଓରେ। ବାଏ।